ହରେ କୃଷ୍ଣ। ଆଜି ହେଉଛି ପବିତ୍ର ଗୌର ପୂର୍ଣ୍ଣିମା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ଦିବସ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ଏବଂ ଶ୍ରୀମତୀ ରାଧାରାଣୀଙ୍କର ମିଳିତ ରୂପ ଅଟନ୍ତି। ଏହି ଯୁଗରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆବିର୍ଭୂତ ହୋଇଛନ୍ତି। ଭୌତିକ ଜଗତରେ ଯୁଗେ ଯୁଗେ ଅନେକ ଅବତାରଙ୍କର ଆବିର୍ଭାବ ହୋଇଛି, କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରି କୌଣସି ବି ଅବତାର ଏତେ ଉଦାରତାର ସହିତ ଭଗବତ ପ୍ରେମର ବିତରଣ କରିନାହାନ୍ତି। ସେ 24 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ସାରା ଭାରତ ଭ୍ରମଣ କରି ଆଧ୍ୟାତ୍ମିକ ଚେତନାର ଶିକ୍ଷା ପ୍ରଦାନ କରିଥିଲେ। ସେ କହିଥିଲେ, ଆମେ ସମସ୍ତେ ମାନବ ସମାଜରେ ରହି ସାଂସାରିକ କର୍ତ୍ତବ୍ୟ କରି ମଧ୍ୟ ଆଧ୍ୟାତ୍ମିକ ଚେତନାର ବିକାଶ କରିପାରିବା। ତାଙ୍କର ଶିକ୍ଷା ଥିଲା ଯେ ଆମେ ସମସ୍ତେ ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହୋଇ ଏ ଜୀବନକୁ ସାର୍ଥକ କରିବା। ତାଙ୍କ ଲୀଳାକୁ ନ ବୁଝି କେବେ ହେଲେ ରାଧାକୃଷ୍ଣଙ୍କୁ ବୁଝି ହେବ ନାହିଁ। ଚାଲନ୍ତୁ, ଆଜିର ଏହି ପବିତ୍ର ଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କର ଅନୁଗାମୀ ହୋଇ ତାଙ୍କୁ ଅନୁସରଣ କରି ତାଙ୍କୁ ଭଗବତ ପ୍ରାପ୍ତିର କୃପା ପ୍ରାର୍ଥନା କରିବା। ହରେ କୃଷ୍ଣ, ହରି ହରି ବୋଲ।